ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଆଜିର ଏଇ ଟପିକଟି ଆରମ୍ଭ କରିବାକୁ ଯାଉଛି। ଆଜିର ଟପିକଟି ଆପଣମାନେ ଜାଣିପାରୁଥିବେ କେଉଁ ଟପିକ ଉପରେ ମୁଁ ଡିସ୍କସ୍ କରିବାକୁ ଯାଉଛି। ଆଜିର ଟପିକଟି ହେଉଛି ପ୍ୟାରେଣ୍ଟିଂ ଉପରେ। ଆମେମାନେ କେମିତି ଅଭିଭାବକ ଭାବରେ ଆମ ପିଲାମାନଙ୍କ ସହିତ ବ୍ୟବହାର କରିବା କଥା, କଥାବାର୍ତ୍ତା କରିବା କଥା, ସେ ଟପିକ ଉପରେ ମୁଁ ଆଜି ଡିସ୍କସ୍ କରିବାକୁ ଯାଉଛି। ତେବେ ଏ ଟପିକଟି ଚାଲୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣଙ୍କୁ ସବୁବେଳ ପାଇଁ ନୂଆ ନୂଆ ଭିଡ଼ିଓଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଆଜିର ଟପିକଟି ମୁଁ ଏ ଯେଉଁ କହିବାକୁ ଯାଉଛି, ଏ ଟପିକଟି ହେଉଛି ଆମେ ପ୍ୟାରେଣ୍ଟିଂ କେମିତି କରିବା, ଆମେ ଅଭିଭାବକ ଭାବରେ ଆମ ପିଲାମାନଙ୍କ ସହିତ କେମିତି ବ୍ୟବହାର କରିବା। ତେବେ ଆମେ ଆମ ପିଲାମାନଙ୍କ ସହିତ କେଉଁପରି ଭାବରେ କଥାବାର୍ତ୍ତା କରିବା କି କ'ଣ କଲେ ପିଲାମାନେ ଭଲ ହେବେ, ସେ ଟପିକ୍ ମୁଁ ଆଜି ଡିସ୍କସ୍ କରିବାକୁ ଯାଉଛି। ତେବେ ପ୍ରଥମେ ଏ ଟପିକଟି ଆରମ୍ଭ କରିବା ପୂର୍ବରୁ ମୁଁ ଏ ଟପିକଟି ଆଣିଛି କାହିଁକି, ସେଇଟା ବି ମୁଁ କହୁଛି। ମୁଁ ବିଗତ କିଛି ଦିନ ହେଲା ଦେଖୁଛି, କିଛି ଭିଡ଼ିଓଜ୍ ଦେଖୁଛି ୟୁଟ୍ୟୁବରେ ବା ଫେସବୁକରେ। ସେଥିରେ ସବୁ ଆଜିକାଲି ଗୋଟେ ପ୍ରକାର ଟ୍ରେଣ୍ଡ ଚାଲିଛି, ଗାଳି ଦେବାର ଟ୍ରେଣ୍ଡ। ଗାଳି ଦେବାର ଟ୍ରେଣ୍ଡ ବହୁତ ଚାଲିଛି, ଯୋଉଟାକି ଆମ ଇଣ୍ଡିଆରେ ବି ବହୁତ ଲୋକ କରୁଛନ୍ତି ସେଇ ଟାଇପ୍ର କାମ। ଆଜିକାଲି ଛୋଟ ପିଲାମାନେ ଏସବୁ କାମ କରୁଛନ୍ତି ଆଉ ଦେଖିକି ଦୁଃଖ ଲାଗେ। ଲୋକମାନେ ସେମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁଛନ୍ତି, ତାଙ୍କ କଥା ଉପରେ ହସି ମଜାକ ଉଡ଼ାଉଛନ୍ତି। କିନ୍ତୁ ସେମାନଙ୍କର ଭବିଷ୍ୟତ କ'ଣ ମୁଁ କହିପାରିବିନି। ହୁଏତ ସେଇ ଫାଲତୁଗିରିରେ ବଢ଼ି ଯାଇପାରନ୍ତି। କିଏ କ'ଣ ହବ, ସେଇଟା ତ ଉପରବାଲା ଲେଖିକି ପଠେଇଛି, ସେଇଟା ଆମେ କିଛି କରିପାରିବାନି। କିନ୍ତୁ ମୋର ଏତିକି କହିବା କଥା କି ଏ ପିଲାମାନେ ଏ ଭାଷା ଶିଖୁଛନ୍ତି କୋଉଠୁ? ଏ ପିଲାମାନେ ଆଜି ଯେଉଁ ଅଫତାବର କେସ୍ଟି ଚାଲିଛି, ଅଫତାବ ଯିଏକି ଗୋଟେ ଝିଅ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲା ଆଉ ତାକୁ ନିର୍ମମ ଭାବେ ହତ୍ୟା କରିଛି। ଗୋଟେ ନିର୍ମମ ଭାବେ ହତ୍ୟା କରି 35 ଟୁକୁଡ଼ା କରିଛି। ଅଫତାବ ଖାଲି ଗୋଟେ ମୁସଲମାନ ପରିବାରରୁ ବିଲଙ୍ଗ କରୁଛି ବୋଲି ସେ କଥା ଭାବନ୍ତୁନି। ଏଇଟା ହିନ୍ଦୁ ଧର୍ମ ଭିତରେ ବି ହଉଛି। ହିନ୍ଦୁ ଧର୍ମରେ ହିନ୍ଦୁ ଲୋକମାନେ ବି କରୁଛନ୍ତି। ସିଏ ନୁହେଁ କି ସିଏ ଗୋଟେ ସ୍ପେସିଫିକ ରିଲିଜିଅନରୁ ବିଲଙ୍ଗ କରୁଛି ବୋଲି ମୁଁ ଏ କଥାଟା କହୁଛି, ନା, ରଙ୍ଗ। ଏଇଟା ସବୁ ଧର୍ମ ଭିତରେ ହଉଛି। ହେଲେ ଏ ଟପିକଟି ବହୁତ ମାନେ ଇମ୍ପୋର୍ଟାଣ୍ଟ ଟପିକ। ଏଇଟାକୁ ଭଲ ଭାବରେ ଶୁଣନ୍ତୁ, ଏଣ୍ଡ ତକ ଶୁଣନ୍ତୁ, ତେବେ ଆପଣ ଜାଣିପାରିବେ ଯେ କେମିତି ଆମେ କେଉଁ ପ୍ରକାରରେ ରହିବା ଦରକାର ବା ଆମ ପିଲାମାନଙ୍କୁ କେଉଁ ପ୍ରକାରରେ ଗଢ଼ିବା ଦରକାର। ଏ ପିଲା ଆଜିର ତାରିଖରେ ଏମିତିଆ ସବୁ କଥା ଶିଖୁଛନ୍ତି କେମିତି? କାହିଁକି ଶିଖୁଛନ୍ତି? ଗୋଟେ ପିଲା ଏ ପ୍ରକାର ଏ ସେ ଜାଗାକୁ ଯାଉଛି କେମିତି? ସେ କଥା ଶିଖୁଛି କେମିତି? ସେ କଥା ଶିଖିବା ପୂର୍ବରୁ ତା ଘରୁ ସେତିକି ଛାଡ଼ି ଦେଇଛନ୍ତି। ଘରୁ ଛାଡ଼ିଛନ୍ତି ବୋଲି ସେ ଯାଇକି ଶିଖିଲା, ନହେଲେ ଶିଖି ପାରିଥାନ୍ତା? ଏ କଥା ଜାଣିଥାନ୍ତା? ଯୋଉ ଗାଳି ଗୁଡ଼ା ଶିଖୁଛନ୍ତି ପିଲା, ସେ କଥା ଜାଣିଥାନ୍ତେ କେଉଁଠି? ଆଉ ଯଦି ଘରେ ରହିକି ବି ପିଲା ଶିଖୁଛନ୍ତି, that means parents ସେ ଟାଇପ୍ର ଗାଳି ଗୁଲଜରେ କଥାବାର୍ତ୍ତା କରୁଛନ୍ତି। ପ୍ୟାରେଣ୍ଟସ୍ ଘର ଭିତରର ମାହୋଲ ଭଲ ନ ରଖିଲେ ପିଲା ବି ଖରାପ ହେବେ ଆଉ କୁପଥଗାମୀ ହେବେ। ମୁଁ ଏ ବିଷୟରେ କାହିଁକି କହୁଛି ନା, ମୋର ଯେତେବେଳେ ପୁଅ ହେଲା, ଆମେ ପୁଅକୁ କେମିତି ପାଳିବୁ, କେମିତି ତା ସହିତ ବ୍ୟବହାର ରଖିବୁ, କେମିତି କଥାବାର୍ତ୍ତା କରିବୁ, ଆମେ ସେ ସମୟରେ, 2012ରେ ମୋର ପୁଅ ହେଲା, ସେ ସମୟରେ ଆମେ ଦେଖିଥିଲୁ ଯେ କେମିତି ଆମେ ପିଲାକୁ ବ୍ୟବହାର କରିବୁ, କେମିତି ତା ସହିତ କଥାବାର୍ତ୍ତା କରିବୁ, କେମିତି ଚାଲ ଢାଲ କେମିତି ରହିବା ଦରକାର, ପିଲା ଆଗରେ କେମିତି କଥାବାର୍ତ୍ତା ହେବା ଦରକାର। ଆଜିର ତାରିଖରେ ମୋ ପୁଅ, ମୁଁ ଗୋଟେ ଗର୍ବର ସହିତ କହିପାରିବି ଯେ ତାର ବ୍ୟବହାର, କଥାବାର୍ତ୍ତା ଆଉ ଶାଳୀନତା ବହୁତ ଭଲ। ତାର ରିଜନ୍ ହେଲା ଆମେମାନେ ଛୋଟବେଳୁ ତାକୁ ଈଶ୍ୱର ଭକ୍ତି ଶିଖେଇଲୁ। ଈଶ୍ୱରଙ୍କୁ କେମିତି ଭକ୍ତି କରାଯାଏ, କେମିତି ଗୁରୁଜନଙ୍କୁ ଭକ୍ତି କରାଯିବ, କେମିତି ନମସ୍କାର କରାଯିବ, ସେସବୁ ବିଷୟରେ ଆମେ ଶିକ୍ଷା ଦେଲୁ। ଏ ଶିକ୍ଷା ଛୋଟବେଳୁ ଗୋଟେ ପିଲାକୁ ମିଳିବା ଦରକାର। ଆଉ ପିଲାଟି ଯଦି ଛୋଟବେଳୁ ଏ ପ୍ରକାର ଶିକ୍ଷା ପାଉଛି, ତାହେଲେ ସେ ନିଶ୍ଚିତ ଗୋଟେ ଭଲ ମଣିଷ ହେବ। ଚାଣକ୍ୟ କହିଛନ୍ତି, 5 ବର୍ଷ ବୟସ ପର୍ଯ୍ୟନ୍ତ ଗୋଟେ ପିଲାକୁ ବହୁତ ଭଲ ପାଇବା ଦେବେ, ବହୁତ ସ୍ନେହ ଶ୍ରଦ୍ଧା କରିବେ। କାହିଁକି ସ୍ନେହ ଶ୍ରଦ୍ଧା କରିବେ? ସ୍ନେହ ଶ୍ରଦ୍ଧା କରିବା ଦ୍ୱାରା ଆପଣଙ୍କର ବଣ୍ଡିଙ୍ଗ ତା ସହିତ ହେବ। ସେ ଯେଉଁ ସମ୍ବନ୍ଧ ଗଢ଼ି ଉଠିବ, ସେ ସମ୍ବନ୍ଧଟି ଗଢ଼ି ଉଠିବା ଦରକାର। ଇମୋସନାଲି ବଣ୍ଡିଙ୍ଗ ରହିଲେ ସିଏ ଆପଣଙ୍କ କଥାଟି ଶୁଣିବ, ଆପଣଙ୍କୁ ଭଲ ଭାବରେ ବୁଝିବ, ଆପଣ କ'ଣ କହୁଛନ୍ତି ତାକୁ, ତା ଭବିଷ୍ୟତ ଲାଗି ଆପଣ କ'ଣ ଶିକ୍ଷା ଦେଉଛନ୍ତି। ସେ ସେ କଥାଟାକୁ ଆଉ ନିଜେ ବୁଝିବା ଦରକାର। ସେ ବୁଝିବା ପାଇଁ ତାକୁ ସେ ବଣ୍ଡିଙ୍ଗ ଭିତରକୁ ଆଣିବାକୁ ପଡ଼ିବ। ତ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଚାଣକ୍ୟ କହିଛନ୍ତି ଯେ ଗୋଟେ ପିଲାକୁ ସେତିକି ଆପଣ କ୍ଲୋଜ୍ ରଖନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। 5 ବର୍ଷ ପରେ ଶାସନ କରନ୍ତୁ। ଶାସନ ଦରକାର। ଇଏ ଶାସନ ନୁହେଁ ଯେ ଅତ୍ୟଧିକ ବାଡ଼େଇବା। ଅତ୍ୟଧିକ ବାଡ଼େଇବାରେ ଶାସନ ନଥାଏ। ତା ଦ୍ୱାରା ପିଲା ମାଡ଼ୁଆ ହେଇଯିବେ। ବାଡ଼ି ଉଠିବ ବା ଆପଣଙ୍କର ହାତ ଉଠିବ, ହେଲେ ତା ଉପରେ ନ ପଡ଼ୁ, କିନ୍ତୁ ସିଏ ସେତିକିରେ ଡରି ଯେମିତି ଯାଇ ପାଠ ପଢ଼ିବ ବା ତାର କୌଣସି ଭୁଲ ଚୁକ୍ କରିଥିଲେ ସେଥିରେ ସୁଧାର ଆଣିବ। ସେସବୁ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ପିଲାଟି ଯେତେବେଳେ 16 ବୟସ ପର୍ଯ୍ୟନ୍ତ ଆସିଯାଉଛି, ସେତେବେଳକୁ ଆପଣ ଯଦି ସେଇ ଷ୍ଟ୍ରିକ୍ଟନେସ୍ ରଖିବେ, ତାହେଲେ ପିଲାଟି ଆପଣଙ୍କ ହାତରୁ ଖସିଯିବ। ଏଇଟା ମୁଁ କହୁନି, ଏଇଟା ଚାଣକ୍ୟ ନୀତି ଅଛି। 16 ବର୍ଷ ପରେ, 16 ବର୍ଷ ଯେମିତି ହେଇଗଲାଣି, ସେ ସମୟରୁ ଆପଣଙ୍କୁ ପିଲା ସହିତ ଆହୁରି ଫ୍ରେଣ୍ଡଲି ହେବାକୁ ପଡ଼ିବ। ସିଏ ତାର ଆପଣ ଛୋଟବେଳୁ ତା ସହିତ ସେମିତି ଗୋଟେ ରିଲେସନ୍ ଏ ଟାଇପ୍ର ମେଣ୍ଟେନ୍ କରିଥିବେ, ଯେମିତି ତାର ସେ ଭଲ ମନ୍ଦ, ଭୁଲ ଠିକ୍ ସବୁ ଆସିକି ଆପଣଙ୍କ ସହିତ ଡିସ୍କସ୍ କରୁଥିବ। ଯଦି ସେ ସବୁ ପ୍ରକାର କଥା ଆସିକି ଆପଣଙ୍କ ସହିତ ଡିସ୍କସ୍ କରୁଥିବ, ତେବେ ସେ କୌଣସି ଭୁଲ କଲେ ବି ସେ ଆପଣଙ୍କୁ କହିବ, ଠିକ୍ କଲେ ବି ଆପଣଙ୍କୁ କହିବ। ଆଉ ପିଲାଟି ଭଲ ଉତ୍ତମ ପିଲା ହେବ ନିଜେ ଯେତେବେଳେ ସିଏ ଆପଣଙ୍କ ସହିତ କଥାଟି ସେୟାର କରିବ। କୌଣସି ବି ଜାଗାରେ କିଏ କ'ଣ କହିଲା ନ କହିଲା, ସିଏ ଆପଣଙ୍କ ଆଗରେ ସେ କହିବ। ତା ଦ୍ୱାରା ଆପଣ ତାକୁ ଗାଇଡ଼ କରିପାରିବେ ଯେ ନାଇଁ ବାବୁ, ଏ କଥାଟା ଭୁଲ, ଏ କଥାଟା ଠିକ୍, ଏଇଟାକୁ ଆକ୍ସେପ୍ଟ କରିବୁ, ଏଇଟା ଆକ୍ସେପ୍ଟ କରିବୁନି। ମୋ ପୁଅ ଯାଉଛି ବସ୍ରେ ସ୍କୁଲକୁ। ଆଗରୁ ମୁଁ ଯାଏ ନେଇକି ଛାଡ଼ିବାକୁ, କିନ୍ତୁ ଏବେ ମୋର ଟିକେ ପ୍ରୋବ୍ଲେମ୍, ମୋ କାମର ପ୍ରେସର ଲାଗି ମୁଁ ଯାଇପାରିଲିନି। ତ ମୁଁ ତା ପାଇଁ ବସ୍ କରିଦେଲି। ସେ ବସ୍ରେ ଯିବା ପରେ ମୋତେ କହିଲା, "ମୋତେ ଲାଗୁଛି ମୁଁ ଟିକେ ବଦମାସ ହେଇଯାଉଛି।" ଗୋଟେ ପିଲା ନିଜକୁ ଜଜ୍ କରୁଛି ଯେ ମୁଁ କ'ଣ ହେଉଛି। ସେ କହୁଛି ଯେ ମୋତେ ଲାଗୁଛି ମୁଁ ଟିକେ ବଦମାସ ହେଇଯାଉଛି। ଆଉ ମୋ ପୁଅକୁ ଆମେ ରହୁଛୁ ସିକ୍ସ ଫ୍ଲୋରରେ ମୁମ୍ବାଇରେ। ମୁଁ ପୁଅକୁ ତଳକୁ ପଠାଏନି, କେଉଁଠି ଖେଳିବାକୁ ପଠାଏନି। ଯାହା ଖେଳିବା କଥା ସେ ଘରେ ଖେଳୁଛି। କାହିଁକି ପଠାଏନି? ରିଜନ୍ ହେଉଛି ତଳେ, ବିଲ୍ଡିଂ ତଳେ ଏମିତି ପିଲା ଅଛନ୍ତି, ବହୁତ ଖରାପ ଭାଷାରେ ବି କଥାବାର୍ତ୍ତା ହେଉଛନ୍ତି, ଯାହାଦ୍ୱାରା କି ପିଲା ବି ସେଇଆ ଶିଖିବ। ଯେତେବେଳେ ପିଲାଟି ଖରାପ ଭାଷା ଶିଖିବ, ସିଏ ତ ସମ୍ମାନ ଦେବା ହିଁ ଶିଖିବନି। ପିଲାଟି ସମ୍ମାନ ଦେବା ଶିଖିବା ଦରକାର। ତେବେ ଅତ୍ୟଧିକ ଅନୁଶାସନ ବି ପିଲାଟିକୁ କୁପଥକୁ ନେଇଯିବ। ଶାସନ ରହିବା ଦରକାର, ତା ସହିତ ପିଲାଟି ଆପଣଙ୍କୁ ଆସି ସବୁ କଥା କହିବା ବି ଦରକାର। ଯଦି ସେ ନ କହୁଛି, ତେବେ ସେ ନିଶ୍ଚିତ କିଛି ଭୁଲ କରୁଛି। ଗୋଟେ ପିଲାକୁ ଜଗିବା ଦରକାର, ଜାଣିବା ଦରକାର। ଆଉ ଆଜିକାଲି ପିଲା ବାପା ମା ମାନେ ବ୍ୟସ୍ତତାରେ ନିଜର ରହୁଛନ୍ତି। ସମସ୍ତେ ରୋଜଗାର ପଛରେ ନିଜର ବ୍ୟସ୍ତତାରେ ରହୁଛନ୍ତି, ପିଲାଙ୍କ ଉପରେ ଧ୍ୟାନ ଦେଇପାରୁନାହାନ୍ତି। ସେ ଚାହେ ଗରିବ ଫ୍ୟାମିଲି ହଉ, ବଡ଼ଲୋକ ଫ୍ୟାମିଲି ହଉ, ସବୁଠି କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଯେତେ ପ୍ରୋବ୍ଲେମ୍ ଥାଉ, ଆପଣ ଗୋଟିଏ କଥା ମନେ ରଖିବା ଦରକାର। ଆପଣ ପଇସା ଗଛ ଲଗାନ୍ତୁନି, ଆପଣ ମଣିଷ ଗଛ ଲଗାନ୍ତୁ। ମଣିଷ ଗଛ ଲଗାଇବେ ଯଦି, ସେ ମଣିଷଟି ଭଲ ହେଇକି ବାହାରିବ। ପଇସା ଗଛ ଲଗାଇଲେ ଆପଣଙ୍କ ପଇସାଟା ଗ୍ରୋ ହେବ, କିନ୍ତୁ ଏଠି ଯେଉଁ ଲସ୍ଟା ହେଉଛି, ସେ ଲସ୍ଟାର ଭରପାଇ କରିପାରିବେନି। ସେ ଲସ୍ଟାକୁ ଭରପାଇ କରିବାକୁ ହେଲେ ଆପଣଙ୍କୁ ପିଲା ସହିତ ପୁରା ଇନଭଲ୍ଭ ହେବାକୁ ପଡ଼ିବ, ପିଲା ସହିତ ରହିବାକୁ ପଡ଼ିବ, ତା ସହିତ କଥାବାର୍ତ୍ତା ହେବାକୁ ପଡ଼ିବ, ତାକୁ ତାର ଦୁଃଖ ବୁଝିବାକୁ ପଡ଼ିବ, ସେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି ସେଇଟା ବୁଝିବାକୁ ପଡ଼ିବ। ପାଠ ପଢ଼ୁଛି, କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି, ସେ କାହିଁ ମନେ ରଖିପାରୁନି, ସେ ବିଷୟରେ ଜାଣିବାକୁ ପଡ଼ିବ। ଆଉ ତା ସହିତ ଆପଣଙ୍କୁ ଛୋଟ ପିଲା ସହିତ ଛୋଟ ଭଳି ରହିବାକୁ ପଡ଼ିବ। ମୁଁ ଏବେ ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ କଲେଜରେ ସେ ପିଲାମାନେ ସେ ଝିଅଟାକୁ ଯେଉଁ ପ୍ରକାର, ଏ ବ୍ରହ୍ମପୁରର ବୋଧେ ଭିଡ଼ିଓ, ଅତ୍ୟଧିକ ଖରାପ କଥା। ଏମିତି ବ୍ୟବହାର, ଏମିତି ଶିକ୍ଷା ପିଲାମାନେ କ'ଣ, ମାନେ କ'ଣ ସେ ବ୍ୟବହାର କରୁଛନ୍ତି, କ'ଣ ଶିକ୍ଷା ପାଉଛନ୍ତି? ଆଉ ଗୋଟେ କଥା ମୁଁ ନୋଟିସ୍ କରିଛି, ଓଡ଼ିଶାରେ ପୁଅ ଝିଅର ଯେଉଁ ପାର୍ଥକ୍ୟଟା ଦେଖାଯାଉଛି ଛୋଟବେଳୁ, ସେଇଟା ଅତ୍ୟଧିକ ଦେଖାଯାଉଛି। ତା ସହିତ ମୁଁ ଫ୍ୟାମିଲିଜରେ ଦେଖିଛି, ଫ୍ୟାମିଲିରେ କିଏ କ'ଣ ପିଲାଙ୍କ ଆଗରେ କ'ଣ କହୁଛନ୍ତି କାହାରି ଧ୍ୟାନ ନାହିଁ। କିଏ କହିଦେଉଛି ତୋର ଇଏ ବାହାଘର ହବ, ତୋର ଏତିକିଟା ପିଲା ହବ, ଇଏ ହବ। ଛୋଟ ପିଲାଙ୍କ ଆଗରେ ଏ ପ୍ରକାର କଥା ହେଲେ ଛୋଟ ପିଲା ମାଇଣ୍ଡରେ ଗୋଟେ ତାଙ୍କର ଇମାଜିନେସନ୍ ପାୱାର ବହୁତ ଷ୍ଟ୍ରଙ୍ଗ, ସେମାନେ ବହୁତ କିଛି ଚିନ୍ତା କରିବେ। ତେଣୁ କରିକି ଛୋଟ ପିଲାଙ୍କ ଆଗରେ ଆମେ କ'ଣ କଥାବାର୍ତ୍ତା ହେବା, କ'ଣ କଥାବାର୍ତ୍ତା ହେଲେ ସିଏ ତା ମାଇଣ୍ଡଟା ଭଲ ରହିବ? ଯଦି ଆମେ କହିବା ଇଏ ଏ ଦେଖ, ଇଏ ଝିଅଟା ଭଲ ହେଇଛି, ଛୋଟ ପିଲାଟାକୁ ଏଗୁଡ଼ା କହୁଛନ୍ତି, ଆରେ ସିଏ ଶିଖିବ କ'ଣ? ସିଏ ତ ସେଇଆ ଶିଖିଲା ନା। ତା ଆଗରେ ଭଲ ଯଦି କଥାବାର୍ତ୍ତା ହେବେ, ଭଲ କଥା ଶିଖେଇବେ, ସେ ଭଲ କଥା ଶିଖିବ। ଆପଣମାନେ ଛୋଟବେଳୁ ତାଙ୍କର ପୁଅ ଝିଅ ଭିତରେ ପାର୍ଥକ୍ୟଟା ଦେଖେଇ ଦେଉଛନ୍ତି, ତେଣୁକରି ସେ ଖରାପ ଦିଗକୁ ଯାଉଛନ୍ତି। ତାଙ୍କ ଭିତରର କ୍ୟୁରିଓସିଟି ସେତିକି ବଢ଼ିଯାଉଛି, ସେ ଚାହେ ପୁଅ ହଉ କି ଝିଅ ହଉ। ବହୁତ ସାରା ଜାଗାରେ ମୁଁ ଦେଖୁଛି ଫ୍ରେଣ୍ଡଲି ରହୁଛନ୍ତି, ବହୁତ ବଡ଼ ହେଲା ପର୍ଯ୍ୟନ୍ତ ଫ୍ରେଣ୍ଡଲି ସେମାନେ। ସେ ଦିଗରେ ତାଙ୍କର ମାଇଣ୍ଡ ହିଁ ଯାଉନି, ତାଙ୍କ ଚିନ୍ତାଧାରା ସେ ଦିଗକୁ ଯାଉନି। ତେଣୁକରି ପିଲାଙ୍କୁ ଭଲ ଭାବରେ ରଖନ୍ତୁ, ପିଲାର ଦୁଃଖଟା ବୁଝନ୍ତୁ, ପିଲା କ'ଣ ଚାହୁଁଛି, କ'ଣ କହୁଛି, ସେ ଦୁଃଖଟା ବୁଝନ୍ତୁ। ଆପଣ ସେ ଦୁଃଖଟା ତାର ବୁଝିଲେ ଜାଣିପାରିବେ ଯେ ପିଲାଟି କ'ଣ କହୁଛି, ସେ କେଉଁ ଜାଗାରେ ହାରି ଯାଉଛି, କେଉଁ ଜାଗାରେ ଭୁଲ କରୁଛି, କେଉଁ ଜାଗାରେ ଠିକ୍ କରୁଛି, ସେଇଟାକୁ ଆମେ ଭଲ ଭାବରେ ଗାଇଡ଼ କରିପାରିବା। ତେବେ ମୋର ଏତିକି କହିବା କଥା କି ଆଜିର ତାରିଖରେ ବହୁତ କିଛି କାମ ସମସ୍ତଙ୍କ ପାଖରେ ବହୁତ ରହୁଛି, ହେଲେ ମା ମାନଙ୍କୁ ଖାସ କରିକି ଏତିକି ରିକ୍ୱେଷ୍ଟ, ନିଜର ଭିଡ଼ିଓଜ ବନାନ୍ତୁ ବା ଇଏ ୟୁଟ୍ୟୁବ, ଆଜିକାଲି ଯେଉଁ ଆସିଲା ୟୁଟ୍ୟୁବ ଆଉ ଫେସବୁକ୍, ତା ଦେହରେ ବହୁତ ସାରା ମା ମାନେ ରିଲ୍ସ ବନେଇବାରେ ବ୍ୟସ୍ତ ରହିଯାଉଛନ୍ତି। କିନ୍ତୁ ପିଲା କ'ଣ କରୁଛି, ଏ ପିଲା ଖଟ ଉପରୁ ପଡ଼ିଯାଉଛି, ମା ମାନେ ଦେଖୁନାହାନ୍ତି, ନିଜର ଭିଡ଼ିଓ ରିଲ୍ ବନାଉଛନ୍ତି। ତାଙ୍କର ଧ୍ୟାନ ନାହିଁ ପିଲାଙ୍କ ଉପରେ। ସେ ପିଲା ଗ୍ରୋ କ'ଣ କରିବ? ତେବେ ପିଲାଟି ଗ୍ରୋ କରିବାକୁ ହେଲେ, ଭଲ କି ଭଲ ବୁଦ୍ଧି ପାଇବାକୁ ହେଲେ, ତା ଆଗରେ ଆମେ କ'ଣ କଥାବାର୍ତ୍ତା ହେବା ସେଇଟା ଶିଖିବା ଦରକାର। ଆମେ କେଉଁ କଥା କହିବା, ଓଡ଼ିଆ ଭାଷାରେ ବି ଆମେ କେଉଁ କଥା କହିବା, କେଉଁ କଥା ନ କହିବା ପିଲାଙ୍କ ଆଗରେ, ସେଇଟା ଶିଖିବା ଦରକାର। ଆମେ ଗୋଟେ କହିବା କଥା ନୁହେଁ ଏମିତି, କିନ୍ତୁ ଆମେ କହୁଛେ, ଓଡ଼ିଆରେ କୁହନ୍ତି, ସେ ଭାଷାଟିକୁ କୁହନ୍ତି ପଛରେ ଲାଗି, ଆମେ ସେଇଟା କହୁଛୁ ପଛ, କିନ୍ତୁ ସେଇଟାକୁ ଆଉ ଗୋଟେ ଭାଷାରେ ବି କହୁଛନ୍ତି, ଯେଉଁଟାକି ଭଲ ନୁହେଁ। ପିଲା ଶିଖିବ କ'ଣ? ସେଇଆ ତ ଶିଖିଲା, ସେଇ ଭାଷା ଶିଖିଲା, ସେଇଆ ହିଁ କହିବ। ଆଉ ଆମେ ସଭ୍ୟ କ'ଣ ହେଉଛି? ସଭ୍ୟ ହବାର, ସଭ୍ୟ ମାନେ କ'ଣ? ଆଉ ଆପଣ ସଭ୍ୟ ହେଉଛନ୍ତି, ଏ ଯେତିକ ଦେଖୁଛନ୍ତି ୟୁଟ୍ୟୁବରେ ବା ଫେସବୁକରେ ସବୁ ଭାଷା କହିକି କହୁଛନ୍ତି, ସେମାନେ ଭଲ ଫ୍ୟାମିଲିରୁ ବିଲଙ୍ଗସ୍ କରୁନାହାନ୍ତି, ୟା ଫିର ବିଲଙ୍ଗ କରୁଥିଲେ ବି ମା ବାପା ମାନେ ତାଙ୍କୁ ଛାଡ଼ି ଦେଇଛନ୍ତି ଯେ ଯାଅ, ତମେ ଯାହା କରିବା କଥା। ଅନୁଶାସନ ନାହିଁ। ଅନୁଶାସନ ଥିଲେ ଏ ପ୍ରକାର ହୁଅନ୍ତାନି। ଆଉ ବର୍ତ୍ତମାନ ଯେତେବେଳେ ଗଛ ବଡ଼ ହେଇଗଲାଣି, ତାକୁ ଆଉ ଆପଣ ଧରିବେ, ସିଏ କିଛି ରହିବନି। ସିଏ ତାର ହିସାବରେ ବଢ଼ି ଚାଲିଛି। ଆପଣ ତାକୁ ଗଢ଼ିବାର, ଯଦି ସେ ଗଛକୁ ଧ୍ୟାନ ଦେବାର ଥିଲା, ତାହେଲେ ଛୋଟବେଳୁ ଧ୍ୟାନ ଦେବାର ଥିଲା। ଆପଣ ଛୋଟବେଳୁ ତାକୁ ଧ୍ୟାନ ଦେବାର ଥିଲା ଯେ ସେ କ'ଣ କରୁଛି, କେଉଁଠି ଯାଉଛି, କ'ଣ କହୁଛି, ସବୁ ଜାଗାରେ ଆପଣଙ୍କୁ ତାର ଧ୍ୟାନ ଦେବାର ଥିଲା। ତେବେ ଏବେ ବି ବହୁତ ସାରା ପ୍ୟାରେଣ୍ଟସକୁ ମୁଁ ଏତିକି ରିକ୍ୱେଷ୍ଟ ଯେ ଆମ ଓଡ଼ିଶାର ଯେଉଁ କଲଚର, ସେଇଟା ଟିକେ ଶିଖାନ୍ତୁ। ମୁଁ କୌଣସି ଜାତିବାଦ ଉପରେ ଯିବିନି। ଜାତିବାଦ ହେଉଛି ବହୁତ ଖରାପ କଥା। ଇଏ ଜାତିବାଦର ମୋର କଥା କହିବାର ନାହିଁ, କିନ୍ତୁ ପିଲା ଭଲ କଥା ଶିଖନ୍ତୁ। ସେ କୌଣସି ବି ଜାତିରେ ହୁଅନ୍ତୁ, ସେଥିରେ କ'ଣ ଅଛି? କିନ୍ତୁ ଶିକ୍ଷା ତ ଆମ ଘରର, ଆମର ପ୍ରତ୍ୟେକ ଫ୍ୟାମିଲିର କର୍ତ୍ତବ୍ୟ ପିଲାଟିକୁ ଭଲ କଥା ଶିଖାଇବା। ଖାସ କରି ଗରିବ ଫ୍ୟାମିଲିଜ ମାନଙ୍କୁ, ପରିବାରମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ମେହନତ ବହୁତ କରୁଥିବେ, ସବୁ କିଛି କରୁଛନ୍ତି, କେଉଁଠି କିଏ ମୂଲ ଲାଗୁଛି କି କିଛି ବି କରୁଛ, କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ ପିଲାଟି ଉପରେ, ପିଲା କ'ଣ ପାଠ ପଢ଼ୁଛି। ଆଜିର ତାରିଖରେ ଆପଣ ଖାଆନ୍ତୁ କ'ଣ ନ ଖାଆନ୍ତୁ, କିନ୍ତୁ ପିଲାକୁ ଆଗ ପ୍ରଥମେ ଭଲ ଶିକ୍ଷା ଦିଅନ୍ତୁ, ତାକୁ ଭଲ ପାଠ ପଢ଼ାନ୍ତୁ, ଭଲ ଜାଗାରେ ତାକୁ ବସାନ୍ତୁ, ଉଠାନ୍ତୁ, ତେବେ ଯାଇକି ସେ ଭଲ ଶିକ୍ଷା ପାଇବ, ଭଲ ବୁଦ୍ଧି ହେବ ଆଉ ଅଭଦ୍ର ହେବନି। ଯେଉଁ ଭାଷାରେ ଆଜିର ତାରିଖରେ କଥାବାର୍ତ୍ତା କରୁଛନ୍ତି ପିଲାମାନେ, ସେ ଭାଷାରେ କଥାବାର୍ତ୍ତା ହେବେନି। ତେଣୁକରି ଆପଣମାନଙ୍କୁ ଏତିକି ମୁଁ କହିକି ଆଜିର ମୋର ଟପିକ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ମୋର ଏ ଟପିକ୍ଟି ଭଲ ଲାଗିବ। ଆଉ ଭଲ ଲାଗିଥିଲେ ମୋ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବେ। ଏତିକି କହିକି ମୁଁ ମୋର ଟପିକ୍ଟି ଏଣ୍ଡ କରୁଛି। ଧନ୍ୟବାଦ।